ସକାଳୁ ସନ୍ଧ୍ୟା ଯାଏ ପିଣ୍ଡାରେ ପଡ଼ି ରହିଲା ଶବ। ପୋଲିସ ବି ଶୁଣିଲାଣି, 14 କିଲୋମିଟର ଦୂରରେ ଶବଦାହ କରିଲେ ପରିବାର ଲୋକ। ଜଳେଶ୍ୱର, ମରିଯାଇଛି ମଣିଷ ଭିତରେ ମଣିଷ ପଣିଆ, ପିଣ୍ଡାରେ ପଡ଼ି ରହିଛି ସ୍ୱାମୀର ମର ଶରୀର। ସ୍ୱାମୀଙ୍କ ଶବଦାହ ପାଇଁ ଗାଁରୁ କେହି ଆସିଲେଣି କି ଗାଁ ମଶାଣି ବି ଦେଲେ ନାହିଁ। ସକାଳରୁ ସନ୍ଧ୍ୟା ଯାଏ ପିଣ୍ଡାରେ ପଡ଼ି ରହିଲା ଶବ। ସ୍ତ୍ରୀ ଓ ପୁଅ ଝିଅ ଗାଁ ମାଲିକଙ୍କ ହାତ ଧରି କାନ୍ଦି ନେହୁରା ହେଲେ ବି କେହି ବୁଝିବାକୁ ନଥିଲେ। ଶେଷରେ ଦାହ ପାଇଁ ଗାଁ ଠାରୁ 14 କିଲୋମିଟର ଦୂର ନେବାକୁ ପଡ଼ିଲା। ତେବେ ଏହିପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନଛିମପୁର ପଞ୍ଚାୟତ ଆମ୍ବୁଳିଓଠା ଗାଁରେ। ମୃତ୍ୟୁବରଣ କରିଥିବା ସ୍ୱର୍ଗତ ଭୂପତି ଜେନାଙ୍କ ସାନ ପୁଅ ଗିରିଜା ଶଙ୍କରଙ୍କ ସହ ଗତ 5 ମାସ ତଳେ ଗାଁ ମାଲିକ ଓ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କ ସହ କୌଣସି କାରଣରୁ ଗଣ୍ଡଗୋଳ ହୋଇ ଜଳେଶ୍ୱର ଥାନା କେସ୍ ନମ୍ବର 69/19 ମୂଳେ ମାମଲା ରହିଛି। ଗିରିଜା ଶଙ୍କରଙ୍କର ବାପା ଭୂପତି ଜେନାଙ୍କର ସକାଳେ ମୃତ୍ୟୁବରଣ ହୋଇଥିଲା ଓ ପ୍ରଥା ଅନୁସାରେ ଶବ ସତ୍କାର ପାଇଁ ବଡ଼ ପୁଅ ଭବାନୀ ଗାଁକୁ ଯାଇ ମାଲିକ ସମେତ ଗାଁ ଲୋକଙ୍କୁ ଡାକିଥିଲେ ବି କେହି ଆସିବେ ନାହିଁ ବୋଲି କହିଥିଲେ। ଚିନ୍ତାରେ ପଡ଼ିଯାଇଥିଲେ ମୃତକଙ୍କ ପରିବାର ଲୋକ। ପରେ ମୃତ ଭୂପତିଙ୍କ ସ୍ତ୍ରୀ ଅଞ୍ଜଳି, ସାନ ପୁଅ ଗିରିଜା ଶଙ୍କର, ଝିଅ ଅମ୍ବିକା, ବୋହୂ ରଶ୍ମିରେଖା ଗାଁ ମାଲିକ ପାଖକୁ ଯାଇ କାକୁତି ମିନତି ହେବା ପରେ ବି ଗାଁ ମାଲିକ କଠୋର ହୋଇ କହିଥିଲେ କି ତମ ପାଇଁ ଆଜିଠାରୁ ଗାଁ ମଶାଣି ବନ୍ଦ ଓ ତମ ଘରର କର୍ମକ୍ରିୟା ପାଇଁ କେହି ଲୋକ ଆସିବେ ନାହିଁ। ମାଲିକଙ୍କର ଏହିପରି କଥା ଶୁଣି ନିରାଶ ହୋଇ ଘରକୁ ଫେରିଥିଲେ ପରିବାର ଲୋକ। ଏହିଭଳି ପରିସ୍ଥିତି ଦେଖି ପରିବାର ଲୋକ ଅପରାହ୍ନରେ ନ୍ୟାୟ ପାଇଁ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇ ବି କିଛି ନ୍ୟାୟ ପାଇନଥିଲେ। ପରେ ସନ୍ଧ୍ୟାରେ ଚାରି ପୁଅଙ୍କ କାନ୍ଧରେ ଘରଠାରୁ 14 କିଲୋମିଟର ଦୂର ରାଜଘାଟ ସୁବର୍ଣ୍ଣରେଖା ନଦୀ କୂଳକୁ ନେଇ ଶବଦାହ କରି ରାତିରେ ଘରକୁ ଫେରିଥିଲେ ପରିବାର ଲୋକ।